ଜୀବନରେ କେତେବେଳେ ଏମିତି ସମୟ ଆସେ ଯେମିତି ଆମକୁ ଲାଗେ ଆଉ କିଛି ହେବ ନାହିଁ, ଆଉ କେତେ ଚେଷ୍ଟା କଲା ପରେ ବି ରେଜଲ୍ଟ ମିଳୁନାହିଁ, କେତେ ପରିଶ୍ରମ କଲେ ବି ଜୀବନ ବଦଳୁନାହିଁ। ସେତେବେଳେ ମନ ଭିତରୁ ଗୋଟିଏ କଥା ଆସେ, ଛାଡ଼ିଦେବି କି? କିନ୍ତୁ ମୁଁ ତୁମକୁ ଆଜି ଗୋଟିଏ କଥା କହିବି, ହାର ମାନିବା ପୂର୍ବରୁ ଆଉ ଥରେ ଚେଷ୍ଟା କରି ଦେଖ। କାରଣ ଆମେ ଜାଣିନାହୁଁ ଆମର ସଫଳତା ଆଉ କେତେ ଦୂର ଅଛି। ହୁଏତ ଆମେ ଆଜି ଯେଉଁ କାମ ପାଇଁ ଏତେ ଦିନ ଧରି ଚେଷ୍ଟା କରୁଛୁ, ସେହି କାମଟା ହୁଏତ ଆଉ ଟିକେ ଚେଷ୍ଟା କଲା ପରେ ହେଇଯାଇପାରେ। ତେଣୁ ଆଜିର ବିଫଳତାକୁ ଦେଖି ନିଜକୁ ଦୁର୍ବଳ ଭାବ ନାହିଁ। ବିଫଳତା ମାନେ ତୁମେ ହାରିଗଲ ବୋଲି ନୁହେଁ, ବିଫଳତା ମାନେ ନିଜକୁ ଆଉ କିଛି ଶିଖିବାର ଅଛି। ଜୀବନରେ ସମସ୍ତଙ୍କର ନିଜ ନିଜ ସମସ୍ୟା ଅଛି। କାହାର ଟଙ୍କାର ସମସ୍ୟା, କାହାର କାମର ସମସ୍ୟା, କାହାର ପରିବାରର ସମସ୍ୟା। କିନ୍ତୁ ଏହି ସମସ୍ୟା ପାଇଁ ଆମେ ଯଦି ଚେଷ୍ଟା କରିବା ବନ୍ଦ କରିଦେବା, ତାହେଲେ ଆମର ପରିସ୍ଥିତି କେମିତି ବଦଳିବ? ତେଣୁ ଯେତିକି ପାରୁଛ ସେତିକି କର। ଆଜି ଗୋଟିଏ ଷ୍ଟେପ୍ ନିଅ, କାଲି ଆଉ ଗୋଟିଏ ଷ୍ଟେପ୍ ନିଅ। ଧୀରେ ଧୀରେ ଚାଲ, କିନ୍ତୁ ଚାଲିବା ବନ୍ଦ କର ନାହିଁ। ଆଉ ଗୋଟିଏ କଥା, ନିଜକୁ ଅନ୍ୟ ଲୋକଙ୍କ ସହିତ ତୁଳନା କର ନାହିଁ। କେହି ତୁମଠାରୁ ଆଜି ଆଗରେ ଅଛି ବୋଲି ତୁମେ ଆଗକୁ ଯାଇପାରିବନି, ଏମିତି ନୁହେଁ। ସମସ୍ତଙ୍କର ସମୟ ଅଲଗା, ସମସ୍ତଙ୍କର ଯାତ୍ରା ଅଲଗା, ଆଉ ତୁମର ଯାତ୍ରାକୁ ତୁମକୁ ହିଁ ଆଗକୁ ନେବାକୁ ପଡ଼ିବ। ଲୋକେ ତୁମକୁ ହସିଲେ ହସିବାକୁ ଦିଅ, ଲୋକେ ତୁମକୁ କହିଲେ ତମେ ପାରିବନି କହିବାକୁ ଦିଅ। ସମସ୍ତଙ୍କୁ ଉତ୍ତର ଦେବା ଦରକାର ନାହିଁ, ତୁମର କାମ ହିଁ ଦିନେ ତୁମର ଉତ୍ତର ଦେବ। ତେଣୁ ଆଜି ଯଦି ତମେ ଷ୍ଟ୍ରଗଲ୍ କରୁଛ, ଭାଙ୍ଗି ପଡ଼ ନାହିଁ। ନିଜ ଉପରେ ବିଶ୍ୱାସ ରଖ, ନିଜ କାମ ଉପରେ ବିଶ୍ୱାସ ରଖ। ହୁଏତ ତୁମର ପରିଶ୍ରମକୁ ଆଜି କେହି ଦେଖିପାରୁନାହାନ୍ତି, କିନ୍ତୁ ତୁମେ ନିଜେ ଚେଷ୍ଟା ଜାରି ରଖିଥାଅ। କାରଣ ଦିନେ ତୁମେ ନିଜେ ପଛକୁ ଚାହିଁ କହିବ, ଭଲ ହେଲା ସେଦିନ ମୁଁ ହାର ମାନିନଥିଲି। ତେଣୁ ଆଜିଠାରୁ ଗୋଟିଏ କଥା ମନେ ରଖ, ଡେରି ହେଉ କିନ୍ତୁ ହାର ମାନ ନାହିଁ। ଧୀରେ ଧୀରେ ଚାଲ, କିନ୍ତୁ ଅଟକି ଯାଅ ନାହିଁ। ତୁମର ଦିନେ ସମୟ ଆସିବ, କେବଳ ଚେଷ୍ଟା ଜାରି ଥାଉ।